ଫେଲ ମାରିଛି ରାଜ୍ୟ ସରକାରଙ୍କ 5T ଓ ମୋ ସରକାର ଯୋଜନା। ଲୋକଙ୍କ ଅଭିଯୋଗକୁ ଗ୍ରହଣ କରୁନାହାନ୍ତି ସରକାରୀ ବାବୁ। ଗୋଟେ ପଡି ନିମ୍ନମାନର କାମ କରି ଠିକାଦାର ସରକାରୀ ଅର୍ଥକୁ ଲୁଟ କରିବାକୁ ବସୁଥିବା ବେଳେ ଏଥିରେ ଠିକାଦାରଙ୍କ ସହ ସରକାରୀ ବାବୁମାନେ ମଧ୍ୟ ହାତ ମିଳାଇଛନ୍ତି, ଯାହାଫଳରେ ଗ୍ରାମବାସୀ ଅଭିଯୋଗ ନେଇ ଗଲେ ଅଭିଯୋଗକୁ ଗ୍ରହଣ କରୁନାହାନ୍ତି ସରକାରୀ ବାବୁ। ମୟୂରଭଞ୍ଜ ଜିଲ୍ଲା ବେତନଟି ବ୍ଲକର ଅଁଳା ପଞ୍ଚାୟତର ରଙ୍ଗଡ଼ା ଗ୍ରାମରେ ମନରେଗା ଯୋଜନାରେ ବିଭିନ୍ନ ପ୍ରକାର ଘୋଟାଲା ହେଉଥିବା ଅଭିଯୋଗ ଆସିଛି। ଅଭିଯୋଗ ମୁତାବକ ରଙ୍ଗଡ଼ା ଗ୍ରାମରେ ମନରେଗା ଯୋଜନାରେ ଡ୍ରେନ୍ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏଥିରେ ନିମ୍ନମାନର କାମ ହେଉଛି। ତେବେ ଏନେଇ ଗ୍ରାମବାସୀଙ୍କ ପକ୍ଷରୁ ବିଭାଗୀୟ ଯନ୍ତ୍ରୀଙ୍କୁ ଅବଗତ କଲା ପରେ ଏହି କାର୍ଯ୍ୟକୁ ବନ୍ଦ କରାଯାଇଥିଲା। ହେଲେ ଦୁଇ ଦିନ ତଳେ ଯନ୍ତ୍ରୀଙ୍କ ନିର୍ଦ୍ଦେଶରେ ପୁଣି ଥରେ ଏହି ପ୍ରକଳ୍ପ କାମ ଆରମ୍ଭ କରାଯାଇଥିବା ଦେଖିବାକୁ ମିଳିଛି। ଡ୍ରେନ୍ କାମ ଗୋଟେ ହେଉଛୁ ସାର୍, ସେଠି ବାଲି ଫାଲି ଟୋଟାଲି ବି କିଛି ବି ନାହିଁ, ହାଲୁକା ବାଲି ପୁରା ନିମ୍ନ ଇଏର କାମ ହେଉଛି, ମାନେ ସେ କାମ ମାସେ ବି ଯିବନି, ଭାଙ୍ଗିଯିବ। ତ ଦିନେ ବୁଲୁ ବୁଲୁ ଆସିକି ଦେଖିଲା ପରେ ବାଲି ଫିଲ୍ ହେଇଛି, ମୁଁ ଭାବିଲି କେତେ ବାଲି ଫିଲ୍ ହେଇଛି, ଦେଖି ବାଲି ଫିଲ୍ ଦେଖିଲି ହାଫ୍ ଇଞ୍ଚ, କେଉଁଠି ହାଫ୍ ଇଞ୍ଚ, କେଉଁ ଜାଗାରେ ଦେଢ଼ ଇଞ୍ଚ। ସିମେଣ୍ଟ ଆଉ ଆମର ମେଟେଲ ଯେଉଁ ହିସାବରେ ମିକ୍ସ କରୁଥିଲେ, ମୋ ହିସାବରେ ସାତ କଢ଼ା ବାଲି, ସାତ କଢ଼ା ମେଟେଲ, ସାତ କଢ଼ା ଆଉ ସିମେଣ୍ଟ ଗୋଟେ କଢ଼ା, ସେ ବି ଛୋଟ କଢ଼ାରେ ଦେଉଥିଲେ। ଭାଇ ଆସିକି ପଚାରିଲେ ଯେ ଭାଇ ଏମିତି ଯେ କାମ କରୁଛ, ଠିକ୍ କାମ କରୁଛ କି? ସେତେବେଳେ କହିଲେ ନା ଠିକ୍ କାମ ହେଉନି। ତ ଠିକ୍ କାମ ହେଉନି ଯଦି ଏମିତି କ'ଣ ପାଇଁ କରୁଛନ୍ତି? ଅନ୍ୟପଟେ ଏହି ଗ୍ରାମରେ ଖେଳ ପଡ଼ିଆ ଉନ୍ନତିକରଣ ନାମରେ ମଧ୍ୟ ଦୁର୍ନୀତି କରାଯାଇଥିବା ଅଭିଯୋଗ ହୋଇଛି। ଖେଳ ପଡ଼ିଆ ଉନ୍ନତିକରଣ ନାଁରେ ଏଠାରୁ ବିଭିନ୍ନ ପ୍ରକାର ମୂଲ୍ୟବାନ ଗଛ କଟାଯାଇ କାଠ ମାଫିଆମାନଙ୍କୁ ବିକ୍ରି କରାଯାଉଛି। ତେବେ ସବୁ ଦୁର୍ନୀତି ସମ୍ପର୍କରେ ସ୍ଥାନୀୟ ଗ୍ରାମବାସୀମାନେ ବିଡିଓଙ୍କୁ ଅଭିଯୋଗ କଲା ପରେ ମଧ୍ୟ ବିଡିଓ ଏହି ଅଭିଯୋଗକୁ ଗ୍ରହଣ କରୁନାହାନ୍ତି, ଯାହାକୁ ନେଇ ସ୍ଥାନୀୟ ବିଡିଓଙ୍କ ଭୂମିକା ଏବେ ସନ୍ଦେହ ଘେରକୁ ଆସିଛି। ସେହିପରି ବନ ବିଭାଗର ବିନା ଅନୁମତିରେ ଉନ୍ନତିକରଣ ନାଁରେ ଗଛ କଟାକୁ ନେଇ ଆମେ ସ୍ଥାନୀୟ ରେଞ୍ଜରଙ୍କ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ। ତେବେ ତଦନ୍ତ କରାଯାଇ ଏହି ଦୁର୍ନୀତିରେ ସମ୍ପୃକ୍ତ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଥିଲେ। ଆଜ୍ଞା, ଡ୍ରେନ୍ କାମ ପାଇଁ ଆମେ ଗୋଟେ ଆସିଥିଲୁ କମ୍ପ୍ଲେନ୍ ଦେବା ପାଇଁ, ଡ୍ରେନ୍ ନିମ୍ନମାନର କାମ ହୋଇଛି, ସେଥିପାଇଁ ବିଡିଓଙ୍କ ପାଖକୁ ଆସିଥିଲୁ ଗୋଟେ ଲେଖା ନେଇକି, ଆପ୍ଲିକେସନ୍ ନେଇକି ଦେବା ପାଇଁ। କିନ୍ତୁ ଏଠି ଆଜ୍ଞା ବହୁତ ନିମ୍ନମାନର କାମ, ବିଡିଓ ତାଙ୍କର ମନା କଲେ, କହିଲେ ନାଇଁ ଆମେ ନେଇପାରିବୁନି ଆପଣଙ୍କର ଆପ୍ଲିକେସନ୍, ଆପଣ ସରପଞ୍ଚକୁ ଦିଅନ୍ତୁ, ମୁଁ କିଛି ବୁଝିପାରିବିନି ସେ ବିଷୟରେ। ମୁଁ ତେଣୁ ସରକାରଙ୍କୁ କହିବା ପାଇଁ ଚାହୁଁଛି ଯେ ମୋ ସରକାର ଆଉ 5T ନିୟମ କ'ଣ ଏଠି, ତେଣୁ ୟା ଉପରେ ସରକାରଙ୍କ ଉପରେ, ମାନେ ଏଠି ଯେଉଁମାନେ ବି ଅଛନ୍ତି ଏହାର କାର୍ଯ୍ୟନିର୍ବାହୀ କରୁଛନ୍ତି, ସେମାନଙ୍କ ଉପରେ ଭଲ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ଦୁର୍ନୀତିରେ ସମ୍ପୃକ୍ତ ପ୍ରଶାସନିକ ଅଧିକାରୀ ଓ ଠିକାଦାରଙ୍କ ଉପରେ କେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଦ ଅର୍ଗସ୍ ଟକିଂ।